ମୋତେ ଜୋରରେ ଭୋକ ଲାଗିଲାଣି। ରୀନା, ଶୀଘ୍ର ରିଙ୍କିକୁ କୁହ ଖାଇବାକୁ ଆଣିବ। କ'ଣ ସବୁବେଳେ ଭୋକ ଭୋକ ହେଉଛ? ଇଏ ବା ଆମ ଝିଅର ଘର। ତା'ର ଶାଶୁଘର ଲୋକ ଭାବିବେ କେମିତିକା ଲୋକ ଏମାନେ କେଜାଣି ସବୁବେଳେ ପଳାଇ ଆସୁଛନ୍ତି ଖାଇବାକୁ। ଏତେ ବଡ଼ ସହରରେ ଏମାନଙ୍କୁ କ'ଣ ହୋଟେଲ ମିଳୁନି? ମୁଁ ମନା କରୁଥିଲି ସବୁବେଳେ ଝିଅ ଘରକୁ ଯିବାନି, ହେଲେ ତମେ ବାପ ଝିଅ କ'ଣ ମୋ କଥା ଶୁଣୁଛ? ଯେତେବେଳେ ରିଙ୍କି ଖାଇବାକୁ ଆଣିକି ଆସିଲା, କହିଲା, ବାପା, ମୁଁ ଜାଣିଛି ତମେ ଡାଇବେଟିସ୍ ଲୋକ, ତମକୁ ବାରମ୍ବାର ଭୋକ ଲାଗେ। ହେଲେ କ'ଣ କରିବି, ଘରକୁ ପିଇଶାଶୁ ଆସିଥିଲେ। ସେମାନଙ୍କ କଥା ବୁଝି ଆସିଲା ବେଳକୁ ଡେରି ହୋଇଗଲା। ରୀନା କହିଲେ, ସେଥିଲାଗି ମୁଁ ତ ଶାଶୁଘରକୁ ଆସିବାକୁ ମନା କରୁଥିଲି। ହେଲେ ତୁମେ ଦୁଇଜଣ କ'ଣ ମୋ କେଉଁ କଥାକୁ ଶୁଣିଛ? ମନୋଜ ହସି ହସି କହିଲା, ତୋ ମାଆର ଖାଲି ଆଗତରିଆ କଥା। ସେ କ'ଣ ଖାଲି ମୋ ଝିଅ ଘର? ମୋ ସମୁଦି ଘର ପରା। ରୀନା କହିଲେ, ହଉ ଶୀଘ୍ର ଶୀଘ୍ର ଖାଅ, ବସ୍ ଟାଇମ୍ ହୋଇଯିବ। ଆଜି କ'ଣ ତମ ସମୁଦି ଘରେ ରହିବାର ଇଚ୍ଛା ଅଛି? ରିଙ୍କି ବାପାଙ୍କୁ ବିଦା କଲାବେଳେ ବାରମ୍ବାର କହୁଥାଏ, ବାପା, ତମକୁ ଡାଇବେଟିସ୍, ମିଠା ଜମାରୁ ଖାଇବେନି। ରୀନା କହିଲେ, ତୁ ଯେତେ କହିଲେ ବି ସେ ଶୁଣିବେନି। ମିଠା ଦେଖିଲେ ପରା ତାଙ୍କ ପାଟିରୁ ଲାଳ ବାହାରିବ। ହଉ ମା, ତମେ କାହିଁ ବ୍ୟସ୍ତ ହେଉଛ? ବାପା ଯଦି ମୋ କଥା ଶୁଣିବେନି, ମୁଁ ମଧ୍ୟ ତାଙ୍କ କଥା ଶୁଣିବି ନାହିଁ। ମୁଁ ଗାଡ଼ି ଚଲାଇଲା ବେଳେ ଜମାରୁ ହେଲମେଟ୍ ପିନ୍ଧିବିନି। ନା, ସେମିତି ଜମା କହିବୁନି। ମୁଁ ତୋ କଥା ମାନି ମିଠା ଖାଇବିନି। ରିଙ୍କି ବାପା ମାଆଙ୍କୁ ବସ୍ଷ୍ଟାଣ୍ଡରେ ଛାଡ଼ି ଘରକୁ ଫେରିଲା ବେଳକୁ ତା ପିଇଶାଶୁ ଓ ଶାଶୁ କଥା ହେଉଥିଲେ। ପିଇଶାଶୁ କହୁଥିଲେ, ତମର ରିଙ୍କିର ବାପା ମା କିପରି ଲୋକ କେଜାଣି, ଝିଅ ଘରକୁ ବାରମ୍ବାର ଆସିଯାଉଛନ୍ତି। ଶାଶୁ କହିଲେ, ହଁ ପରା, ତାଙ୍କ ଘର ପାଖରେ ମେଡ଼ିକାଲ ନଥିଲା ଭଳି ଝିଅ ଘରକୁ ପ୍ରତି ମାସରେ ଆସିଯାଉଛନ୍ତି। ଆମ ସମୟରେ ଝିଅ ଘରେ ପାଣି ଢାଳିବାକୁ ବାପା ମା ପାପ ବୋଲି ଭାବୁଥିଲେ, କିନ୍ତୁ ଏମାନେ ନିଜ ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବେ? ଝିଅ ଘରକୁ ଆସିଲେ ସିନା ଝିଅ ଖର୍ଚ୍ଚ କରିବ। ରିଙ୍କି ସବୁ ଶୁଣି ରାଗିକି ଭିତରକୁ ଆସି ଥଣ୍ଡା ପାଣି ପିଇ ରୁମ୍ ଭିତରକୁ ଗଲା। ଭାବିଲା, ମୋ ବାପା ମା କ'ଣ ଖାଲି ହାତରେ ଆସୁଛନ୍ତି? ହୋଟେଲରେ ଯେତିକି ଟଙ୍କା ଦେଇ ଖାଇଥାନ୍ତେ ତା 10 ଡବଲ ଖର୍ଚ୍ଚ କରି ଆମ ଘରକୁ ଆଣିକି ଆସୁଛନ୍ତି। ମୋ ବାପା ମା କ'ଣ ଝିଅ ଜନ୍ମ କରି ଭୁଲ କରିଛନ୍ତି? ଏମାନେ ଯେପରି ତାଙ୍କ ପୁଅକୁ ପଢ଼ାଇ ମଣିଷ କରିଛନ୍ତି, ମୋ ବାପା ମା ସେମିତି ପାଠ ପଢ଼ାଇ ମୋତେ ମଣିଷ କରିଛନ୍ତି। ଜଣେ ପୁଅ ଯଦି ବାପା ମାର ଦାୟିତ୍ୱ ନେଇପାରୁଛନ୍ତି, ତାହେଲେ ଜଣେ ଝିଅ ବାପା ମାର ଦାୟିତ୍ୱ କାହିଁକି ନେଇପାରିବନି? ଏମାନେ କ'ଣ ତାଙ୍କ ପୁଅକୁ 10 ମାସରେ ଜନ୍ମ କରିଥିଲେ? ଆମେ କ'ଣ 8 ମାସରେ ଜନ୍ମ ହୋଇଥିଲୁ? ମୋ ବାପା ମାଆର ତ ପୁଅ ନାହାନ୍ତି, ସେ ତ ମୋତେ ତାଙ୍କ ପୁଅ ଭଳି ବଢ଼ାଇଛନ୍ତି। ମୁଁ ତାଙ୍କ ଧ୍ୟାନ ରଖିବିନି ତ କିଏ ରଖିବ? ଏ ଅଜବ ନିୟମ କିଏ ବାହାର କରିଥିଲା? ପ୍ରଥମରେ ତ ଏମାନଙ୍କ ପୁଅକୁ ଟଙ୍କା ନେଇ ବିକ୍ରି କରୁଛନ୍ତି। ଆମେ ଯଦି ତୁମମାନଙ୍କୁ ନିଜର କରିପାରୁଛୁ, ତୁମେ କ'ଣ ଆମ ପରିବାରକୁ ଆପଣେଇ ପାରିବନି? ଆଜିର ଲୋକ ଯାଇ କେଉଁଠି ପହଞ୍ଚିଲାଣି, କିନ୍ତୁ ଏମାନେ ଯେଉଁଠି ସେଇଠି ଅଛନ୍ତି। ଯୁଗ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଏହିଭଳି ଲୋକ କେବେ ବଦଳିବେନି। କୁହନ୍ତି ବର୍ତ୍ତମାନ ଝିଅ ପୁଅ ସମସ୍ତେ ସମାନ, କିନ୍ତୁ ଯଦି ଲୋକମାନଙ୍କର ଚିନ୍ତାଧାରା ଏହିପରି ଭାବରେ ରହିବ, କନ୍ୟା ଭ୍ରୂଣ ହତ୍ୟା କରିବାକୁ ଲୋକମାନେ ବାଧ୍ୟ ହେଉଥିବେ।